ମହଣ ମହଣ ସୁନା ରତ୍ନ ଯୋଉ ଅଛି ରତ୍ନଭଣ୍ଡାରରେ ତା ସୁରକ୍ଷିତ ଅଛି ତ? ମୁଁ ଖାଲି ଦେଖିଛି ଯୋଉ ବଡ ବଡ ମୁକୁଟ ଗୁଡାକ ସୁନାର 30-35ଟା ଖଣ୍ଡେ ଦେଖିଛି। ଯୋଉ ସରକାର ତାର ଜାତିର ଓଡ଼ିଆ ଜାତିର ଆରାଧ୍ୟ ଦେବତାର ଯୋଉ ମୋର ମୋର ଅଳଙ୍କାର ଅଛି ତାର ତାଲିକା ଆଜି ପ୍ରସ୍ତୁତ କରିପାରୁନି। ଲୁଟ୍ ପଛରେ କିଏ ଥାଇ ହୋଇଥାଇ ପାରେ? ସରକାର ସରକାର ଲୁଟ୍ କରିଛି। ସରକାର କଲେ ତା ପୂର୍ବରୁ କୋଉ ସରକାର ଥିଲା? ଏ ସରକାର କାଇଁ କଲେ? 3 ବର୍ଷ ଖୋଲିବା କଥା କହୁଛନ୍ତି। ପ୍ରଶାନ୍ତ ଲୋକଲୋଚନକୁ ଏଡ଼େଇବା ପାଇଁ ସରକାରଙ୍କ ଏହାକୁ ପ୍ରୟାସ। ୱାଇ ଦ ଗଭର୍ଣ୍ଣମେଣ୍ଟ ଇଜ୍ ନଟ୍ ଓପନିଂ। ଚାବି ରହସ୍ୟ ଦେଖନ୍ତୁ ପୁରୀରୁ ମହାପଞ୍ଚାୟତ ରବିବାର ରାତି 8ଟା।